ଆଚ୍ଛା ଦେଖିଲୁ ପ୍ରିୟା, ଆଜି ମୋ ବାପା ଘର ମୋତେ ଏଇ ସେଟ୍ଟା ପଠେଇ ଦେଇଛନ୍ତି। କେମିତି ଲାଗୁଛି? ପୁରା 5 ଲକ୍ଷ ଟଙ୍କାର ସେଟ୍। ଛାଡ଼, ତ ଜୀବନ ସାରା କମେଇରେ ବି ଏମିତି ସେଟ୍ କେବେ ଆଣିପାରିବୁନି। ବହୁତ ସୁନ୍ଦର ଲାଗୁଛ ନାନୀ। ତମେ ପିନ୍ଧିଛ ନା, ଆହୁରି ବହୁତ ସୁନ୍ଦର ଲାଗୁଛ, ଜାଣିଛ ନା? ସେଟା ତ ମୁଁ ଜାଣିଛି। ତୁ ତ ଛାଡ଼, ତତେ ଏଇ ରୋଷେଇ ଘର ହିଁ ଫିଟ୍। ତତେ ଏସବୁ ଜିନିଷର କୁଆଡ଼େ ଫରକ ଅଛି? ତୋ ବାପା ଘର ଟିକେ ଷ୍ଟାଣ୍ଡାର୍ଡ ଥିଲେ ସିନା ତତେ ଏସବୁ ଜଣାଥାନ୍ତା। ଛାଡ଼। ପ୍ରିୟା, ମୋ ପାଇଁ ଟିକେ ପାଣି ଆଣିଲୁ। ହଉ ନାନୀ, ଆସୁଛି ଆସୁଛି। ନିଅ ନାନୀ ପାଣି। ବାପରେ, କେତେ ଥଣ୍ଡା ପାଣି! ତତେ ମୁଁ କେତେ ଥର କହିଛି, ମତେ ଥଣ୍ଡା ପାଣି ନୁହଁ, ମତେ ନର୍ମାଲ ପାଣି ଆଣିକି ଦେବୁ ବୋଲି। ତୁ କ'ଣ ଭୁଲରେ ବି ଠିକ କାମ କରିବା ଶିଖିନୁ ନା କ'ଣ? ନା ତମ ଘରେ ସବୁ ଏମିତି ନିର୍ବୁଦ୍ଧିଆ କାମ ଗୁଡ଼ା ଶିଖେଇକି ପଠେଇଛନ୍ତି? ବାସ୍ ନାନୀ, ତମେ ମତେ ଯାହା କହୁଛ କୁହ, କିନ୍ତୁ ମୋ ବାପା ମାଙ୍କୁ ଏଇ ମଝିରେ ପୁରାଉନି। ମୋ ବାପା ମା ମତେ ଭଲ ସଂସ୍କାର ଦେଇଛନ୍ତି। କ'ଣ କହିଲୁ? ସଂସ୍କାର? ସଂସ୍କାର କିଛି ହୁଏନି ଲୋ ମା। ଆଜିକାଲି ଟଙ୍କା ଥିଲେ ହିଁ ସବୁ କିଛି। ମୁଁ ଏ ଘର ପାଇଁ ସବୁ କିଛି ଆଣିକି ଦଉଛି, ତୁ କ'ଣ ଦଉଛୁ? ତୁ ତ ଏ ଘର ପାଇଁ ଗୋଟେ ବୋଝ। ତୋର ମୋର କିଛି କମ୍ପାରିଜନ ହିଁ ନାହିଁ। ଆରେ, ମୋ ମା କ'ଣ ମୋତେ ଫୋନ୍ କଲାଣି? ହଁ ମା। କ'ଣ, ଘର ନିଲାମ ହେଇଗଲା? ସବୁ ସରିଗଲା? ଆରେ ନାନୀ, କ'ଣ ହେଲା? ତମେ କାହା ଏତେ ଛାନିଆ ହେଇକି କଥା ହଉଥିଲ ଯେ? ତୁ ଏବେ ଖୁସି ହବୁ ନା? ମୋ ବାପା ଘରେ ଆଜି ସବୁ କିଛି ସରିଗଲା। ଯୋଉଥିରେ ମୁଁ ଏତେ ଗର୍ବ କରୁଥିଲି, ସେସବୁ ହିଁ ଆଜି ନାହିଁ। ମୁଁ ଏବେ କେମିତି ରହିବି କେଜାଣି? ନାନୀ, ଜାଣିଛ ନା, ସମ୍ପତ୍ତି ଗଲେ କିଛି ନାହିଁ, କିନ୍ତୁ ସମ୍ପର୍କ ରହିବା ଦରକାର। ତମେ ଭଲ ଥିଲେ ନା ମୁଁ ଅଛି, ଆଉ ମୋ ସାଙ୍ଗରେ ତମ ପରିବାର ମଧ୍ୟ ଅଛି। ଧନ ଆଜି ଅଛି, କାଲି ନାହିଁ, କିନ୍ତୁ ଆମେ ତ ଏକାଠି ଅଛୁ ନା। ହଁ ରେ ପ୍ରିୟା, ଆଜି ମୁଁ ମୋ ଭୁଲ ବୁଝିପାରୁଛି। ପ୍ଲିଜ୍ ମୋତେ କ୍ଷମା କରିଦେ। ମୁଁ ତୋତେ କେତେ କଷ୍ଟ ଦେଇଛି, କେତେ ନିଚା ଦେଖେଇଛି। ଆଜି ମୋ ବିପଦ ବେଳେ ତୁ ହିଁ ମୋ ପାଖରେ ଠିଆ ହେଲୁ। ତୁ ହିଁ ଏ ଘରର ପ୍ରକୃତ ଲକ୍ଷ୍ମୀ। ସେମିତି କୁହ ନାହିଁ ନାନୀ, ସେ ସବୁ ଛାଡ଼। ତମେ ମୋ ବଡ଼ ଯା ନୁହଁ, ବଡ଼ ଭଉଣୀ ପରି। ରାତି ହେଲାଣି, ଚାଲ ରୋଷେଇ କରିବା ମିଶିକି। ହଁ ରେ ପ୍ରିୟା, ତୁ ଠିକ କହିଛୁ। ଚାଲ ମିଶିକି ରୋଷେଇ କରିବା ଆଜି। କାହାକୁ କେବେ ଛୋଟ ଦେଖନ୍ତୁ ନାହିଁ। ସମୟ ଚକ କେତେବେଳେ ବୁଲିଯିବ, କେହି କହିପାରିବେନି।